ଆମେଚୁର ଅଲମ୍ପିଆରେ ଓଡ଼ିଆ ଝିଅର ସଫଳତା। ନିକଟରେ ମୁମ୍ବାଇରେ ହୋଇଥିବା ଆମେଚୁର ଅଲମ୍ପିଆରେ ସଫଳତା ହାସଲ କରିଛନ୍ତି ଓଡ଼ିଆ ଝିଅ ସରିନା ପାଣି। ନିଜ କାଟାଗୋରିରେ ଗୋଲ୍ଡ ମେଡାଲ ହାସଲ କରିବା ସହ ଆଗାମୀ ଅଲମ୍ପିଆ ପାଇଁ ମଧ୍ୟ ପ୍ରୋ କାର୍ଡ ହାସଲ କରିଛନ୍ତି। ତେବେ ଏଇ ଯେଉଁ କମ୍ପିଟିସନଟା ଥିଲା, ଏ କମ୍ପିଟିସନଟା କେତେ ଟପ୍ ଥିଲା ଏବଂ କେଉଁଠୁ କେଉଁଠୁ ସବୁ ଆସିଛି, ତାଙ୍କ ସହିତ କମ୍ପିଟେଟର ପାର୍ଟିସିପେଟ କରିଥିଲେ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଇଛନ୍ତି ମ୍ୟାଡ଼ାମ। ମ୍ୟାଡ଼ାମ, ପ୍ରଥମେ ଆପଣଙ୍କୁ ଅର୍ଗସ ନ୍ୟୁଜକୁ ସ୍ୱାଗତ କରିବି। କ'ଣ କହିବେ, ଏଇ ଯେଉଁ କମ୍ପିଟିସନଟା ଆପଣ ଯାଇଥିଲେ ଆମେଚୁର ଅଲମ୍ପିଆ, ଯେଉଁଟାକି ମୁମ୍ବାଇରେ ଆପଣ ପାର୍ଟିସିପେଟ କରିଥିଲେ ଏବଂ ନିଜ କାଟାଗୋରିରେ ଗୋଲ୍ଡ ହାସଲ କରିଥିଲେ, ତା ସହିତ ଅଲମ୍ପିଆ ପାଇଁ ମଧ୍ୟ ଆପଣ ପ୍ରୋ କାର୍ଡ ହାସଲ କରିଛନ୍ତି, ପ୍ରଥମ କଥା ହେଉଛି କେତେ ଜଣ କ'ଣ କମ୍ପିଟେଟର ଥିଲେ ଏବଂ ସବୁଠୁ ଷ୍ଟ୍ରଙ୍ଗ କମ୍ପିଟେଟର କେଉଁମାନେ ଆପଣଙ୍କୁ ଦେଇଥିଲେ? ଟୋଟାଲ 800 ଆଥଲେଟ୍ସ ପାର୍ଟିସିପେଟ କରିଥିଲେ ଅଲମ୍ପିଆରେ, ଆମେଚର ଅଲମ୍ପିଆରେ। ବହୁତ ସାରା ଡିଫରେଣ୍ଟ କଣ୍ଟ୍ରିଜରୁ ବି ଇଣ୍ଟରନ୍ୟାସନାଲ ଆଥଲେଟ୍ସ ଆସିଥିଲେ, ଆମ ସହିତ କମ୍ପିଟ୍ କରିଥିଲେ। ତ ମୁଁ କେବେ ଭାବିନଥିଲି କି ମୁଁ ଇଣ୍ଟରନ୍ୟାସନାଲ ଆଥଲେଟ୍ସଙ୍କ ସହିତ କମ୍ପିଟ୍ କରିକି ଜିତିପାରିବି, କାରଣ ସେମାନଙ୍କର ବହୁତ ଟାଇମ୍ର ଟ୍ରେନିଂ ଏକ୍ସପିରିଏନ୍ସ ଥାଏ। ସେମାନେ ମେ ବି 3 ଇୟର୍ସ 4 ଇୟର୍ସ 5 ଇୟର୍ସରୁ ଟ୍ରେନିଂ କରୁଛନ୍ତି, ବଟ୍ ମୋର ଏଇଟା ଫାର୍ଷ୍ଟ ଇୟର୍ ଥିଲା, ଫାର୍ଷ୍ଟ ଟାଇମ୍ କମ୍ପିଟ୍ କରିଥିଲି ମୁଁ ଆମେଚର ଅଲମ୍ପିଆରେ ଏତେ ବଡ଼ ଷ୍ଟେଜ୍ରେ, ଆଣ୍ଡ ମୋତେ ଗୋଲ୍ଡ ମିଳିଲା। ତ ଡେଫିନେଟଲି କମ୍ପିଟିସନ ବହୁତ ଟଫ୍ ଥିଲା, କାରଣ ମୋତେ ନଟ୍ ଇଣ୍ଡିଆନ ଇନ୍ ବୋଥ ଇଣ୍ଡିଆନ ଆଣ୍ଡ ଇଣ୍ଟରନ୍ୟାସନାଲ ଆଥଲେଟ୍ମାନଙ୍କ ସହିତ ଥିଲା କମ୍ପିଟିସନ। ଯେମିତି ଆମର ସ୍ପୋର୍ଟସ୍ ପାଇଁ ଥାଏ, ଡିଫରେଣ୍ଟ ସ୍ପୋର୍ଟସ୍ ପାଇଁ ଆମର ଅଲମ୍ପିକ୍ସ ଥାଏ, ସେମିତି ବଡ଼ି ବିଲ୍ଡିଂଟା ଅଲମ୍ପିକ୍ସର ପାର୍ଟ ନୁହେଁ। ତ ସେଥିପାଇଁ ବଡ଼ି ବିଲ୍ଡିଂର ସବୁଠୁ ଲାର୍ଜେଷ୍ଟ ଷ୍ଟେଜ୍ ଇନ୍ ଦ ୱାର୍ଲଡ ହେଉଛି ଅଲମ୍ପିଆ। ତ ସବୁ କଣ୍ଟ୍ରିରେ ସେଥିପାଇଁ ଆମେଚର ଅଲମ୍ପିଆ ହୁଏ, ରିଜନାଲ ୱାଇଜ୍ ଆମେଚର ଅଲମ୍ପିଆ ହୁଏ। ଆମେଚର ଅଲମ୍ପିଆରେ ଯେଉଁମାନଙ୍କୁ ପ୍ରୋ କାର୍ଡ ମିଳେ ସେମାନଙ୍କ ଭିତରେ ପ୍ରୋ ଶୋଜ୍ ହୁଏ। ପ୍ରୋ ଶୋଜ୍ରୁ ଯେଉଁମାନେ କ୍ୱାଲିଫାଇ କରନ୍ତି ପାର୍ଟିସିପେଟ କରିକି କି ଟପ୍ ଟେନ୍ରେ ଆସିକି, ତାପରେ ସେମାନେ ଯାଆନ୍ତି ଅଲମ୍ପିଆ ଷ୍ଟେଜ୍କୁ। ତ ବିଗେଷ୍ଟ ବଡ଼ି ବିଲ୍ଡିଂ ଷ୍ଟେଜ୍ ଇନ୍ ଦ ୱାର୍ଲଡ ହେଉଛି ଅଲମ୍ପିଆ। ନାଇଁ, କେବେ ବି ଭାବିନଥିଲି। ମୁଁ ଜନ୍ମ ହେଉଛି ଭୁବନେଶ୍ୱରରେ, ମୁଁ ଓଡ଼ିଆ ଘରର ଝିଅ, ମୁଁ ଏଇଠି 22 ଇୟର୍ସ ପର୍ଯ୍ୟନ୍ତ ଥିଲି। ତ ଆମର ତ ଖାଇବା ଷ୍ଟାଇଲ୍ ହେଉଛି ପଖାଳ ଭାତ ଖାଇବା, ଗୁପଚୁପ୍ ବଗେରା ଖାଇବା, ଏଗୁଡ଼ା ସବୁ ଥିଲା ମୋ ଲାଇଫ୍ ଷ୍ଟାଇଲ୍। ମୁଁ କେବେ ଡାଏଟ୍ କ'ଣ, ୱାର୍କଆଉଟ୍ କ'ଣ କିଛି ବି ଜାଣିନଥିଲି। ମୁଁ ନର୍ମାଲି ଇଞ୍ଜିନିୟରିଂ ବ୍ୟାକ୍ଗ୍ରାଉଣ୍ଡରୁ ଥିଲି, ମୁଁ କସ୍ତବ କଲେଜରେ ଇଞ୍ଜିନିୟରିଂ କରୁଥିଲି, ତାପରେ ମୁଁ ଇନଫୋସିସ୍ରେ ଆଜ୍ ଏନ୍ ଆଇଟି ଇଞ୍ଜିନିୟର ଜବ୍ କଲି। ସେଇଠୁ ମୋର ଟ୍ରାନ୍ସଫର୍ମେସନ୍ ହେଲା। ଆଇ ମିନ୍ ଆଇଟିରେ ମୁଁ ଅଲମୋଷ୍ଟ 6.5 ବର୍ଷ ଜବ୍ କରିସାରିଲା ପରେ ମୋର ଯେ ହଜବେଣ୍ଡ ଥିଲେ ତାଙ୍କୁ ଗୋଟେ କଣ୍ଡିସନ୍ ଥିଲା, ତାଙ୍କ ଆର୍ଟେରୀ ବ୍ଲକ୍ ହେଇଯାଇଥିଲା, ତାପରେ ସେଇଟା ଗୋଟେ ଲାଇଫ୍ ଅୱେକନିଂ ସିଚୁଏସନ୍ ଥିଲା ମୋ ପାଇଁ। ମୁଁ ଭାବିଥିଲି କି ଟିକେ ଆମ ଲାଇଫ୍ଷ୍ଟାଇଲ୍ ସୁଧାରିବାକୁ ପାଇଁ ଡକ୍ଟର କହିଥିଲେ। ତ ମୋ ଲାଇଫ୍ଷ୍ଟାଇଲ୍ ସୁଧାରିବା ପାଇଁ ମୁଁ କ'ଣ କରିଥିଲି ନା, ଜୁମ୍ବା ଟ୍ରେନର୍ ବନେଇଲି। ତ ମୁଁ ସେଇଠୁ ଜୁମ୍ବା ଆଇଟି ଦୁଇଟାକ ଜବ୍ କରିଥିଲି, ବଟ୍ ବହୁତ ହେକ୍ଟିକ୍ ହେଇଗଲା। ତ ମୁଁ ଛାଡ଼ିକି କମ୍ପ୍ଲିଟଲି ଜୁମ୍ବାରେ ଫୋକସ୍ କଲି। ତ ମୋ ପାଖରେ ବହୁତ ଟାଇମ୍ ବଳିଯାଇଥିଲା, ସେଥିପାଇଁ ମୁଁ ଜିମ୍ ଜଏନ୍ କଲି। ମୋତେ ଆଗରୁ ପୁଷ୍ଅପ୍ ବି କରି ଆସୁନଥିଲା, ତ ମୋତେ 4-5 ପୁଷ୍ଅପ୍ କରିବା ପାଇଁ ମୁଁ ଜିମ୍ ଜଏନ୍ କରିଥିଲି। ମୋତେ ମନେ ଅଛି ମୋ ଟ୍ରେନର୍ ମୋତେ ବେଲ୍ଟ ଧରିକି ଉଠାଉଥିଲେ ପୁଷ୍ଅପ୍ସ କରିବା ପାଇଁ, ମୋତେ ଜଣାନଥିଲା କେମିତି ପୁଷ୍ଅପ୍ସ କରାଯାଏ। ତ ତା'ଠୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା। ମୁଁ କନ୍ସିଷ୍ଟେଣ୍ଟଲି ୱାର୍କଆଉଟ୍ କଲି, କନ୍ସିଷ୍ଟେଣ୍ଟଲି ଜିମ୍ ଯାଇକି ମୁଁ ଟ୍ରାନ୍ସଫର୍ମେସନ୍ କରିଲି। ତ 2020ରେ ମୁଁ ସିରିୟସ୍ଲି ୱାର୍କଆଉଟ୍ କରିବା ଷ୍ଟାର୍ଟ କଲି। 2020 ସେପ୍ଟେମ୍ବରରେ ମୁଁ ଡାଏଟ୍ ପ୍ଲସ୍ ୱାର୍କଆଉଟ୍ ଉପରେ ଧ୍ୟାନ ଦେଲି, ଆଣ୍ଡ 2021ରେ ମୁଁ ଜାନୁଆରୀରେ 2 କମ୍ପିଟିସନ୍ ଜିତିଥିଲି, ବଡ଼ି ପାୱାର ଫିଟ୍ ଫ୍ୟାକ୍ଟର ଆଣ୍ଡ ବିଚ୍ ବଡ଼ି, ଆଣ୍ଡ ଡିସେମ୍ବରରେ ପ୍ରୋ କାର୍ଡ ମିଳିଲା। ଡାଏଟ୍ ପ୍ଲସ୍ ଯେଉଁ କହିଲେ, ଡାଏଟ୍ ପ୍ଲସ୍ ସେଠାରେ କ'ଣ କ'ଣ ସବୁ ଥାଏ ଏବଂ କେତେ ଗୁରୁତ୍ୱ ଦେବାକୁ ପଡ଼ିଥାଏ ଆପଣ ଭଳି ଜଣେ ପ୍ରଫେସନାଲ୍ ବଡ଼ି ବିଲ୍ଡର ପାଇଁ? ମେନ୍ ହେଉଛି ଡାଏଟ୍। ଆପଣ କେତେ ବି ୱାର୍କଆଉଟ୍ କରନ୍ତୁ, ଆପଣଙ୍କ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଡାଏଟ୍। ଆଉ ଡାଏଟ୍ରେ ଏମିତି ବି କିଛି ନାହିଁ ଯେଉଁଟା ଆଉଟ୍ ଅଫ୍ ଦ ୱାର୍ଲଡ ଆପଣଙ୍କୁ ଖାଇବାକୁ ପଡ଼େ। ଆପଣଙ୍କ ଫାର୍ଷ୍ଟ ଡାଏଟ୍ରେ ଯେମିତି ମୁଁ ମୋ ଡାଏଟ୍ରେ ଖାଉଥିଲି, ରାଇସ୍ ଖାଉଥିଲି, ଚିକେନ୍ ଖାଉଥିଲି, ଫିଶ୍ ଖାଉଥିଲି, ଆଲମଣ୍ଡସ୍ ଖାଉଥିଲି, ଆଣ୍ଡ ଓଟ୍ସ ଖାଉଥିଲି, ଆଣ୍ଡ ୱେ ପ୍ରୋଟିନ୍ ନେଉଥିଲି। ସୋ ଏତିକି ଥିଲା, ଆଣ୍ଡ ଫ୍ରୁଟ୍ସ ଖାଉଥିଲି। ସୋ ଏଇଟା ଥିଲା ମୋର ଟୋଟାଲ ଡାଏଟ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି କି ମୁଁ ତେଲଟାକୁ କମ୍ କରିଦେଇଥିଲି, ତେଲଟା ବହୁତ କମ୍ କରିଦେଇଥିଲି, ଆଣ୍ଡ ମୁଁ ସବୁ କିଛି ନନ୍ଷ୍ଟିକ୍ ପ୍ୟାନ୍ରେ ବନେଇକି ମୋ ହିସାବରେ ସ୍ପାଇସେସ୍ ବଗେରା ଆଡ୍ କରିକି ମୁଁ ଖାଉଥିଲି। ତ ଡାଏଟ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମେ ଯାହା ଖାଉ ଆମେ ସେମିତି ଦେଖାଯିବୁ। ଆମେ ଯଦି ଆମ ଯେଉଁଟା ଆମେ ଏକ୍ସପେଣ୍ଡ କରୁଛୁ ଯେତେ କ୍ୟାଲୋରିଜ୍ ତାଠୁ ବେଶୀ ଖାଇବା, ତ ଆମର ଫ୍ୟାଟ୍ ବଢ଼ିଯାଏ। ତ ଇମ୍ପୋର୍ଟାଣ୍ଟ ହେଉଛି ଡାଏଟ୍, ୱାର୍କଆଉଟ୍ ଇମ୍ପୋର୍ଟାଣ୍ଟ, ଡାଏଟ୍କୁ ଉପରେ ଫୋକସ୍ କରିବା ଦରକାର। ଆମେଚୁର ଅଲମ୍ପିଆରେ ଆପଣ ଆପଣଙ୍କ କାଟାଗୋରିରେ ଗୋଲ୍ଡ ଜିତିଲେ, ତା ସହିତ ପ୍ରୋ କାର୍ଡ ପାଇଲେ ଅଲମ୍ପିଆ ପାଇଁ, ଅଲମ୍ପିଆ ଆଗକୁ ଆସୁଛି, କେମିତି କ'ଣ ପ୍ରସ୍ତୁତି ଚଲେଇଛନ୍ତି ଏବଂ କ'ଣ ରଖିଛନ୍ତି, ଲକ୍ଷ୍ୟ କ'ଣ ରହିଛି ଅଲମ୍ପିଆରେ ହାସଲ କରିବେ? ଫାର୍ଷ୍ଟ ଅଫ୍ ଅଲ୍, ଯେତେବେଳେ ଆମେ ବଡ଼ି ବିଲ୍ଡିଂ ଷ୍ଟେଜ୍କୁ ଯାଉ, ଆମେ ଏକ୍ସଟ୍ରିମ୍ ଶ୍ରେଡ୍ ହଉ, ଆମକୁ ବହୁତ ଆମ ବଡ଼ି ବହୁତ ୱିକ୍ ହେଇଯାଏ, କାରଣ ଆମକୁ ଏତେ ଶ୍ରେଡ୍ କରିବାକୁ ପଡ଼େ। ଲାଷ୍ଟ ୱିକ୍ଟାରେ ଆମକୁ ପୁରା ୱାଟର୍ କଣ୍ଟ୍ରୋଲ୍ କରିବାକୁ ପଡ଼େ, ସଲ୍ଟ ବି ରଖୁନା ଆମେ ଖାଇବାରେ। ଲାଷ୍ଟ 2 ଡେଜ୍ ତ ଆମେ 200 ml ୱାଟର୍ ପିଇକି ରହୁ, କାରଣ ଆମକୁ ମସଲ୍ଟା ସେତିକି ଡିଫାଇନ୍ କରିବାର ଅଛି ଷ୍ଟେଜ୍ ଉପରେ, ସେତିକି ଶୋ କରିବାର ଅଛି। ତ ସେତିକି ଆମକୁ ଟର୍ଚର୍ ହେଇଥାଏ ବଡ଼ି ଉପରେ। ତ ଆମ ବଡ଼ିକୁ ରିକଭର୍ କରିବା ପାଇଁ ବି ଟାଇମ୍ ଦରକାର। ତ ମାସେ ମୁଁ ନେବି ରିକଭରି ପାଇଁ, ମୋ ଷ୍ଟ୍ରେଙ୍ଥ ଗେନ୍ କରିବା ପାଇଁ, କାରଣ ମୁଁ ବହୁତ ୱିକ୍ ହେଇଯାଇଛି ନା। ତାପରେ ଜାନୁଆରୀରୁ ମୁଁ ପ୍ରେପ୍ ଷ୍ଟାର୍ଟ କରିବି, ଆଣ୍ଡ ଅଲମୋଷ୍ଟ ମୋତେ 8-9 ମନ୍ଥସ୍ ଇମ୍ପ୍ରୁଭମେଣ୍ଟ ସିଜନ୍ ଦରକାର ନେକ୍ସଟ କମ୍ପିଟିସନ୍ ପାଇଁ।
ତାପରେ ମୁଁ ଇଣ୍ଟରନ୍ୟାସନାଲ ଚୁଜ୍ କରିବି। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କନ୍ସିଷ୍ଟେଣ୍ଟଲି କରିବାକୁ ପଡ଼ିବ। ମେନ୍ ଇମ୍ପୋର୍ଟାଣ୍ଟ ହେଲା କି ଆପଣଙ୍କୁ ଫାର୍ଷ୍ଟ ଟିକେ ଡାଏଟ୍, ବେଶୀ ବି ଏମିତି ନାହିଁ କି ଆପଣଙ୍କୁ ଆଉଟ୍ ଅଫ୍ ଦ ୱାର୍ଲଡ କିଛି କରିବାର ଅଛି କି ସବୁ ମାନେ ସବୁ ଜିନିଷ ଛାଡ଼ିବାର ଅଛି, ଏମିତି କିଛି ନାହିଁ କି ଆପଣଙ୍କୁ ସବୁ ଜିନିଷ ଛାଡ଼ିବାର ଅଛି। ସବୁ ଜିନିଷ ୱିଦିନ୍ ଲିମିଟ୍ସ ଖାଇବାକୁ ପଡ଼ିବ। ଟିକେ ଅଏଲ୍ର କଣ୍ଟ୍ରୋଲ, ଟିକେ ସୁଗରର କଣ୍ଟ୍ରୋଲ, ଆମେ ସବୁ ଯଦି ସୁଗର ବହୁତ ଭଲ ଲାଗେ ଯେଉଁମାନଙ୍କୁ ଆମକୁ ସେମିତି ଫ୍ରୁଟ୍ସ ଇନକ୍ଲୁଡ଼ କରିବାକୁ ପଡ଼ିବ। ଆମ ଡାଏଟ୍ଟାକୁ ଟିକେ ଏକ୍ସପେରିମେଣ୍ଟ କରିକି ଆମକୁ ସେହି ହିସାବରେ ଚେଞ୍ଜ କରିବାକୁ ପଡ଼ିବ। ଆଣ୍ଡ ମୋର ଇମ୍ପୋର୍ଟାଣ୍ଟ ହେଲା କି ଆମେ ଯଦି ୱାର୍କଆଉଟ୍ କରିପାରୁନେ, ଆମେ ଯଦି ଜିମ୍ ଜଏନ୍ କରିପାରୁନେ କି ଘରେ ୱାର୍କଆଉଟ୍ କରିବାର ଅଛି, କିଛି ନା କିଛି କରିକି ଆମକୁ 30 ମିନିଟ୍ସ ନିଜ ପାଇଁ ବାହାର କରିବାକୁ ପଡ଼ିବ ୱାର୍କଆଉଟ୍ ପାଇଁ, ଯାହା ବି ପାଇଁ। ମୁଁ ମୋ ଜର୍ନି ସେମିତି ଷ୍ଟାର୍ଟ କରିଥିଲି, ମୁଁ ଆଗ ଖାଲି ଜିମ୍ ଯାଉଥିଲି, ଜିମ୍ ଯାଇକି ଭଲେ ହିଁ ସେଠି ମୁଁ ମୋ ଟ୍ରେନର୍ସମାନଙ୍କ ସହିତ ପବ୍ଜି ଖେଳୁଥିଲି, ବର୍ଷେ ମୁଁ ସେୟା କଲି, ମୁଁ ଖାଲି କିନ୍ତୁ ଜିମ୍ ଯାଏ, 30 ମିନିଟ୍ସ ୱାର୍କଆଉଟ୍ କରିକି ପଳାଇ ଆସିବି, ଟ୍ରେନର୍ସମାନଙ୍କ ସହିତ ପବ୍ଜି ଖେଳୁଥିଲି। ତା'ପରଠୁ ମୋ ଜର୍ନି ଷ୍ଟାର୍ଟ ହେଲେ କି ମୋତେ ଭଲ ଲାଗିଲା, ମୁଁ ଯେତେବେଳେ ୱେଟ୍ କରିବା ୱେଟ୍ ଲିଫ୍ଟିଂ ଷ୍ଟାର୍ଟ କଲି, ମୋତେ ଭଲ ଲାଗିଲା, ମୁଁ ଇନକ୍ରିଜ୍ କରିଚାଲି, ମୋର ୱେଟ୍ ଇମ୍ପ୍ରୁଭ୍ ହେଲା, ମୋ ଷ୍ଟ୍ରେଙ୍ଥ ବଢ଼ିଲା, ତା'ଠୁ ମୋର ଜର୍ନି ଷ୍ଟାର୍ଟ ହେଲା, ମୋତେ ଭଲ ଲାଗିଲା ଜିମ୍ ଯିବାକୁ, ସେମିତି ମୁଁ କନ୍ସିଷ୍ଟେଣ୍ଟ ହେଲି। ତ ମୁଁ କହିବି କି ସବୁବେଳେ କନ୍ସିଷ୍ଟେନ୍ସି ମେଣ୍ଟେନ୍ କର, ଆଉ କିଛି ବି ଜିନିଷ ନାହିଁ କି ବହୁତ ଷ୍ଟ୍ରିକ୍ଟ ଜିନିଷ କରିବାର ଅଛି। ଯଦି ଆମେ ବହୁତ ଷ୍ଟ୍ରିକ୍ଟ ଜିନିଷ କିଛି କରିଦେବା, ଆମେ ତାକୁ ବହୁତ ଜଲ୍ଦି ଛାଡ଼ିଦେବା, ଆମେ ଭାବିବା କି ଆମ ଦ୍ୱାରା ହେବନି, ତା'ଠୁ ଭଲ ଆମେ ଛୋଟ ଛୋଟ ଚେଞ୍ଜେସ୍ କରିକି ଆଗକୁ ବଢ଼ିବା। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆମ ସହିତ ଆଲୋଚନା କରିଥିବାରୁ। ବାକି ଆପଣ ଯେଉଁ ପ୍ରୋ କାର୍ଡ଼ ହାସଲ କରିଛନ୍ତି ଏବଂ ଆଗକୁ ଯେଉଁ ଅଲମ୍ପିଆ ଖେଳିବାକୁ ଯାଇଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଏବଂ ଆପଣ ଯେଉଁ ଲକ୍ଷ୍ୟଟି ରଖିଛନ୍ତି ସେ ଲକ୍ଷ୍ୟ ମଧ୍ୟ ହାସଲ କରନ୍ତୁ, ଏହା ଆମ ଅର୍ଗ ତରଫରୁ ଆପଣଙ୍କୁ ଶୁଭେଚ୍ଛା। ନିହାତି ଭାବେ ଦେଖୁଥିଲେ ଆମ ସହିତ ସରିନା ପାଣି ମ୍ୟାଡ଼ାମ ଥିଲେ, ଯାହାକି ସେ ତାଙ୍କୁ ଆମେ ତାଙ୍କ ସହିତ ଯେଉଁଟାକି ଆଲୋଚନା କରୁଥିଲୁ, ସେ ଯେଉଁ କହିବା କଥା ଯେଉଁମାନେ କି ବର୍ତ୍ତମାନ ଏହାକୁ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଯେଉଁମାନେ ଇନିସିଆଲ ଷ୍ଟେଜ୍ରେ ଅଛନ୍ତି ଏବଂ ଏଇ ଯେଉଁ ବଡି ବିଲ୍ଡିଂକୁ ନେଇ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନେ ବିଶେଷ କରିକି ଛୋଟ ଛୋଟ ଷ୍ଟେପ୍ ନେଇକି ଆଗକୁ ବଢ଼ିବାକୁ ହେବ। ତା ସହିତ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ଅଲମ୍ପିଆ ପାଇଁ ବର୍ତ୍ତମାନ ସେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଯେଉଁଭଳି ଭାବେ ଆମେଚୁର ଅଲମ୍ପିଆରେ ସେ ଯେଉଁଭଳି ଭାବେ ସଫଳତା ହାସଲ କରିଥିଲେ ଏବଂ ଅଲମ୍ପିଆ ପାଇଁ ପ୍ରୋ କାର୍ଡ଼ ହାସଲ କରିଛନ୍ତି, ତେଣୁ ସିଏ ମଧ୍ୟ ଆଶା କରିଛନ୍ତି, ବର୍ତ୍ତମାନ ତ ୱାର୍କଆଉଟ୍ ସେ ଆରମ୍ଭ କରିଦେଲେଣି ଅଲମ୍ପିଆ ପାଇଁ, ଆମେ ମଧ୍ୟ ଆଶା କରୁଛୁ ଯେଉଁ ଅଲମ୍ପିଆରେ ମଧ୍ୟ ସେ ସେହିଭଳି ହାସଲ କରନ୍ତୁ ଏବଂ ସଫଳତା ହାସଲ କରି ଆମ ରାଜ୍ୟ ଏବଂ ଦେଶ ପାଇଁ ଗୌରବ ଆଣନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।